ନମସ୍କାର। ଆଜି ଆମେ ଏମିତି ଗୋଟେ ବିଷୟରେ କଥା ହେବା ଯାହା ଟ୍ରେଡିଂ ଆଉ ନିବେଶ ଦୁନିଆ ପାଇଁ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାର୍ଟ ଆମେ ସମସ୍ତେ ଦେଖୁ, କିନ୍ତୁ ତା ଭିତରେ ଯୋଉ କାହାଣୀ ଲୁଚିଥାଏ, ସେଇ ଚାର୍ଟ ପ୍ୟାଟର୍ନ ଗୁଡ଼ିକ ବିଷୟରେ ଆଜି ଟିକେ ଗଭୀରକୁ ଯିବା। ଆମ ପାଖରେ ଚାର୍ଟ ପ୍ୟାଟର୍ନ ମାଷ୍ଟର କ୍ଲାସ୍ ବୋଲି କିଛି ସୂଚନା ଅଛି, ତ ସେଇ ଆଧାରେ ଆମେ ବୁଝିବାକୁ ଚେଷ୍ଟା କରିବା ଏ ପ୍ୟାଟର୍ନ ଗୁଡ଼ିକ ପ୍ରକୃତରେ କ'ଣ। ସ୍ୱିଙ୍ଗ ଟ୍ରେଡିଂ ହଉ କିମ୍ବା ଲମ୍ବା ସମୟର ନିବେଶ, ସବୁଥିରେ ଏହାର କ'ଣ ଭୂମିକା ରହୁଛି, କେମିତି କାମ କରେ। ନମସ୍କାର। ହଁ, ଆପଣ ଠିକ୍ କହିଲେ। ଚାର୍ଟ ପ୍ୟାଟର୍ନ ଏଗୁଡ଼ାକ ଖାଲି ଗାର କି କ୍ୟାଣ୍ଡେଲ ନୁହେଁ। ଏହା ପ୍ରକୃତରେ ମାନେ ବଜାର ଭିତରେ ଯୋଉ କିଣାଳି ଆଉ ବିକାଳି ଅଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଚାଲିଛି ତାର ଗୋଟେ ଚିତ୍ର। କିଏ ଜିତୁଛି, କିଏ ହାରୁଛି, କେଉଁଠି ଦ୍ୱନ୍ଦ୍ୱ ଅଛି ଆଉ ଆଗକୁ ଦାମ କୁଆଡ଼େ ଯାଇପାରେ, ଏହାର ଗୋଟେ ଇସାରା ଦିଏ ଏଇ ପ୍ୟାଟର୍ନ। ଏମିତି ଭାବନ୍ତୁ, ଏହା ବଜାରର ମନ ପଢ଼ିବାର ଗୋଟେ ଭାଷା। ଆଚ୍ଛା, ବଜାରର ମନ ପଢ଼ିବାର ଭାଷା। ବହୁତ ଭଲ ଲାଗିଲା ଶୁଣିବାକୁ। କିନ୍ତୁ ଏଇ ଯୋଉ ଭାଷା କଥା କହିଲେ, ଏହାକୁ ତ ଅଲଗା ଅଲଗା ଟ୍ରେଡର ଅଲଗା ଅଲଗା ଭାବରେ ବ୍ୟବହାର କରୁଥିବେ ନା? ଯେମିତି ଜଣେ ସ୍ୱିଙ୍ଗ ଟ୍ରେଡର, ଯିଏ ମାନେ 2-10 ଦିନ ପାଇଁ ଟ୍ରେଡ୍ କରେ, ତା ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ, ସେଟା କ'ଣ ଜଣେ ଇଣ୍ଟ୍ରାଡେ ଟ୍ରେଡର ପାଇଁ ସମାନ, କିମ୍ବା ଯିଏ ବହୁତ ଦିନ ପାଇଁ ପଇସା ଲଗାଉଛି ତା ପାଇଁ? ହଁ, ଏଇଟା ବହୁତ ଭଲ ପଏଣ୍ଟ। ଦେଖନ୍ତୁ, ସମସ୍ତଙ୍କ ପାଇଁ ସମାନ ନୁହେଁ। ଯେମିତି ସ୍ୱିଙ୍ଗ ଟ୍ରେଡର, ସେମାନେ ଚାହାନ୍ତି କିଛି ଦିନ ଭିତରେ ଗୋଟେ ଭଲ ମୁଭମେଣ୍ଟ ଧରିବାକୁ। ତେଣୁ ସେମାନେ ବୋଧେ ଡେଲି ଚାର୍ଟ କି ୱିକଲି ଚାର୍ଟ ଦେଖିବେ ଆଉ ସେଥିରେ ହେଡ୍ ଆଣ୍ଡ ସୋଲ୍ଡର୍ସ କିମ୍ବା ଡବଲ ଟପ୍, ଡବଲ ବଟମ୍ ଭଳି ପ୍ୟାଟର୍ନ ଖୋଜିବେ। ଏଗୁଡ଼ାକ ମାନେ ଟ୍ରେଣ୍ଡ ବଦଳିବାର ସଂକେତ ଦିଏ। ଆଉ କପ୍ ଆଣ୍ଡ ହ୍ୟାଣ୍ଡେଲ ଭଳି ପ୍ୟାଟର୍ନ ବି ଦେଖାନ୍ତି, ଯାହା ଦେଖାଏ ଯେ ବଜାର ଆହୁରି ଉପରକୁ ଯାଇପାରେ। ହେଡ୍ ଆଣ୍ଡ ସୋଲ୍ଡର୍ସରେ ମାନେ ଗୋଟେ ବଡ଼ ପିକ୍ ମାନେ ହେଡ୍ ଆଉ ଦୁଇ ପାଖେ ଦୁଇଟା ଛୋଟ ପିକ୍ ମାନେ ସୋଲ୍ଡର୍ସ ହେଇକି ଯେବେ ନେକଲାଇନ୍ ଭାଙ୍ଗେ, ସେଇଟା ଗୋଟେ ରିଭର୍ସାଲ ସିଗ୍ନାଲ। ଆଚ୍ଛା, ବୁଝିଲି। ଆଉ ଯୋଉମାନେ ଦିନ ଭିତରେ କିଣା ବିକା କରନ୍ତି, ମାନେ ଇଣ୍ଟ୍ରାଡେ ଟ୍ରେଡର୍ସ, ସେମାନଙ୍କ ପାଖରେ ତ ସମୟ ବହୁତ କମ୍। ହଁ, ସେମାନଙ୍କ ପାଇଁ କାହାଣୀ ଟିକେ ଅଲଗା। ସେମାନେ ତ 5 ମିନିଟ୍, 15 ମିନିଟ୍ ଚାର୍ଟ ଦେଖନ୍ତି। ତ ସେମାନଙ୍କ ପାଇଁ ଫ୍ଲାଗ କିମ୍ବା ପେନାଣ୍ଟ ଭଳି ଛୋଟ ଛୋଟ ପ୍ୟାଟର୍ନ ବେଶୀ କାମ ଦିଏ। ମାନେ ଗୋଟେ ବଡ଼ ମୁଭ୍ ପରେ ଦାମ ଟିକେ ରହିଯାଏ, ଗୋଟେ ଛୋଟ ଜାଗାରେ ଖେଳେ ଆଉ ତାପରେ ପୁଣି ସେହି ଦିଗରେ ଯିବାର ସମ୍ଭାବନା ଥାଏ। ଆଉ ଟ୍ରାଙ୍ଗେଲ ପ୍ୟାଟର୍ନ ବି ଅଛି, ସିମେଟ୍ରିକାଲ, ଆସେଣ୍ଡିଂ, ଡିସେଣ୍ଡିଂ, ଏଗୁଡ଼ାକ ବି ବ୍ରେକଆଉଟ୍ ପାଇଁ ଭଲ। ଆଉ ଯେଉଁମାନେ ବହୁତ ଲମ୍ବା ସମୟ ପାଇଁ ନିବେଶ କରନ୍ତି, ସେମାନେ ବଡ଼ ଟାଇମ୍ ଫ୍ରେମ୍, ଯେମିତି ମନ୍ଥଲି ଚାର୍ଟରେ କପ୍ ଆଣ୍ଡ ହ୍ୟାଣ୍ଡେଲ ଭଳି ବଡ଼ ପ୍ୟାଟର୍ନର ବ୍ରେକଆଉଟ୍କୁ ଦେଖନ୍ତି। ସେଇଟା ଗୋଟେ ବଡ଼ ବୁଲରନ୍ର ଆରମ୍ଭ ସୂଚାଇପାରେ। ତେବେ କେବଳ ପ୍ୟାଟର୍ନ ଚିହ୍ନିଲେ ହେବନି, କୋଉ ଟାଇମ୍ ଫ୍ରେମ୍ରେ ଦେଖୁଛେ ଆଉ କାହିଁକି ଦେଖୁଛୁ, ସେଇଟା ବି ଜରୁରୀ। କିନ୍ତୁ ଗୋଟେ କଥା ମନକୁ ଆସୁଛି। ଖାଲି ପ୍ୟାଟର୍ନ ଦେଖି ଟ୍ରେଡ୍ ନେଇଗଲେ ତା ରିସ୍କ ଅଛି ନା? ମାନେ ଏଣ୍ଟ୍ରି କେମିତି ନେବା, କ୍ଷତି ହେଲେ କେଉଁଠି ବାହାରିଯିବା, ଷ୍ଟପ୍ ଲସ୍, ଆଉ ଲାଭ କେତେ ଆଶା କରିବା, ଟାର୍ଗେଟ୍, ଏସବୁ କେମିତି ଠିକ୍ ହୁଏ? ଏକଦମ ଠିକ୍ ପ୍ରଶ୍ନ। ବିନା ରିସ୍କ ମ୍ୟାନେଜମେଣ୍ଟରେ ପ୍ୟାଟର୍ନ ଟ୍ରେଡିଂ ବହୁତ ବିପଦ। ଦେଖନ୍ତୁ, ପ୍ରଥମ କଥା ହେଲା ପ୍ୟାଟର୍ନଟା ପୁରା ହଉ, ବ୍ରେକଆଉଟ୍ କି ବ୍ରେକଡାଉନ୍ ହଉ, ତାପରେ ଯାଇ ଏଣ୍ଟ୍ରି। ଆଉ ବ୍ରେକଆଉଟ୍ ବେଳେ ଭଲ୍ୟୁମ୍ ବଢୁଛି କି ନାହିଁ, ସେଇଟା ଦେଖିବା ନିହାତି ଦରକାର। ସେଇଟା ଗୋଟେ କନଫର୍ମେସନ୍। ଦ୍ୱିତୀୟରେ ଷ୍ଟପ୍ ଲସ୍, ଏଇଟା ମାନେ ବାଧ୍ୟତାମୂଳକ। ପ୍ୟାଟର୍ନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ତଳେ ବା ଉପରେ ଏହାକୁ ରଖିବାକୁ ପଡ଼ିବ। ଆଉ ତୃତୀୟରେ ଟାର୍ଗେଟ୍। ପ୍ୟାଟର୍ନର ଯେଉଁ ହାଇଟ୍ ବା ଡେପ୍ଥ ଥାଏ, ସେଇ ଅନୁସାରେ ବ୍ରେକଆଉଟ୍ ପଏଣ୍ଟରୁ ମାପି କରାଯାଇପାରେ। କିନ୍ତୁ ମନେ ରଖିବାକୁ ହବ, କୌଣସି ବି ପ୍ୟାଟର୍ନ 100% କାମ କରେନି। ଠିକ୍। ତାହେଲେ ସାଧାରଣତଃ ଲୋକେ କୋଉଠି ଭୁଲ କରନ୍ତି, ଯୋଉଥିପାଇଁ ଏତେ ଭଲ ଜିନିଷ ବି କାମ ଦିଏନି ବେଳେବେଳେ? ଆଉ ଏଥିରୁ କେମିତି ବଞ୍ଚି ହେବ, କିଛି ଟିପ୍ସ? ହଁ, କିଛି କମନ୍ ଭୁଲ ଅଛି। ଗୋଟେ ହେଲା ବହୁତ ବ୍ୟସ୍ତ ହେଇ ପ୍ୟାଟର୍ନ ପୁରା ହବା ଆଗରୁ କି ବ୍ରେକଆଉଟ୍ କନଫର୍ମ ହବା ଆଗରୁ କୁଦି ପଡ଼ିବା। ଦ୍ୱିତୀୟ ହେଲା ଭଲ୍ୟୁମ୍କୁ ପୂରାପୂରି ଇଗ୍ନୋର କରିଦେବା। ତୃତୀୟ, ଭୁଲ ଟାଇମ୍ ଫ୍ରେମ୍ରେ ପ୍ୟାଟର୍ନ ଖୋଜିବା, ଯେମିତି 5 ମିନିଟ୍ ଚାର୍ଟରେ ମାସ ମାସ ଧରି ଚାଲିଥିବା ପ୍ୟାଟର୍ନ ଖୋଜିବା, ଏମିତି। ଆଉ ସବୁଠୁ ବଡ଼ ଭୁଲ ହେଲା ଷ୍ଟପ୍ ଲସ୍ ନ ଲଗାଇବା କିମ୍ବା ବେଶୀ ଆତ୍ମବିଶ୍ୱାସରେ ବଡ଼ ପୋଜିସନ୍ ନେଇଯିବା। ଏଥିପାଇଁ ଭଲ ଟୁଲ୍ସ ଅଛି, ଯେମିତି ଟ୍ରେଡିଂ ଭ୍ୟୁ, ଜେରୋଧା କାଇଟ୍, ଚାର୍ଟିଂ, ଏସବୁ ବ୍ୟବହାର କରି ଭଲରେ ଆନାଲିସିସ୍ କରିବା ଦରକାର। ଆଉ ଗୋଟେ କାମ କରିବା ଭଲ, ଏକା ସାଙ୍ଗରେ 2-3ଟା ଟାଇମ୍ ଫ୍ରେମ୍ ଦେଖିବା। ଡେଲି ଚାର୍ଟରେ ଭଲ ଲାଗୁଛି ତ ୱିକଲିରେ ବି ଟିକେ ନଜର ପକାଇଦେବା କି ମୋଟାମୋଟି ଟ୍ରେଣ୍ଡ କ'ଣ ଅଛି। ବାଃ, ତେବେ ମୋଟାମୋଟି ଭାବରେ ବୁଝିଲି ଯେ ଚାର୍ଟ ପ୍ୟାଟର୍ନ ଗୁଡ଼ାକ ସତରେ ବହୁତ କାମର ଜିନିଷ ଟ୍ରେଡିଂ ଆଉ ନିବେଶରେ। କିନ୍ତୁ ଏମିତି ନୁହେଁ ଯେ ଏହାର କିଛି ଯାଦୁ। ଏହାକୁ ଭଲରେ ବୁଝିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ରିସ୍କ ମ୍ୟାନେଜମେଣ୍ଟ ସହିତ ଏହାକୁ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଭାବରେ କଲେ ନିଷ୍ପତ୍ତି ନେବାରେ ନିଶ୍ଚୟ ସାହାଯ୍ୟ କରିବ। ଏକଦମ ସତ କଥା। ଆଉ ଗୋଟେ ଜିନିଷ, ଏହି ପ୍ୟାଟର୍ନ ଗୁଡ଼ାକ ଖାଲି ଆକାର ନୁହଁ, ଜାଣିଛନ୍ତି? ଏହା ପଛରେ ବଜାର ପୁରା ସାଇକୋଲୋଜି ଅଛି। ଲୋକଙ୍କର ଆଶା, ଡର, ଲୋଭ, ଦ୍ୱନ୍ଦ୍ୱ ସବୁକିଛି। ତେଣୁ ଶେଷରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ସମସ୍ତେ ଭାବିବା କଥା। କେବଳ ପ୍ୟାଟର୍ନର ନାଁ ଆଉ ଆକାରକୁ ଚିହ୍ନିଦେଲେ ହେଇଗଲା ନା ଏହା କାହିଁକି ତିଆରି ହେଉଛି? ଏହା ପଛରେ କିଣାଳି ଆଉ ବିକାଳିଙ୍କର କେଉଁ ମାନସିକ ଅବସ୍ଥା କାମ କରୁଛି, ସେଟା ଯଦି ଆମେ ବୁଝିପାରିବା, ତାହେଲେ କ'ଣ ଆମର ନିଷ୍ପତ୍ତି ନେବାର କ୍ଷମତା ଆହୁରି ଭଲ ହେବନି?